ଦେଖନ୍ତୁ କଂଗ୍ରେସ ସବୁବେଳେ ଠିକ୍ ଠାକ୍ ଅଛି। ଘଟଣାଚକ୍ରରେ ଇଲେକ୍ସନ୍ ସରିଲା ପରେ କୌଣସି କାର୍ଯ୍ୟକ୍ରମ କଂଗ୍ରେସ ନେଇନଥିଲା ହାତକୁ ଏବଂ ତା ଭିତରେ ପୁଣି ଏଣ୍ଟାୟାର ପିସିସିଟାକୁ ଡିଜଲ୍ଭ କରିଦିଆହେଇଥିଲା। ଗୋଟେ ଷ୍ଟିୟରିଂ କମିଟି ତିଆରି କଲା ପରେ ପ୍ରଥମ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଡି ଅଫିସ୍ ଘେରାଉ ନିଆଯାଇଥିଲା ଏବଂ ଆମେ ଅନୁମାନ କଲୁ ଯେତେବେଳେ ସାରା ଓଡ଼ିଶା ଲୋକଙ୍କୁ ଇଏ କାର୍ଯ୍ୟକ୍ରମ ପାଇଁ ଡକା ହେଲା, ଲୋକଙ୍କ ଭିତରେ ଯୁବକଙ୍କ ଭିତରେ କଂଗ୍ରେସ ପାଇଁ ଗୋଟେ ସେଇ ଆଗ୍ରହ ସେଇ ଉନ୍ମାଦନା ଅଛି ଯାହା ପ୍ରତିଫଳିତ ହେଲା ଇଡି ଅଫିସ୍ ଘେରାଉ କାର୍ଯ୍ୟକ୍ରମରେ। ତେଣୁ ପୁରା ପ୍ୟାନ୍ ଓଡ଼ିଶା ସବୁ ଜାଗାରୁ ସମସ୍ତେ ଆସିଛନ୍ତି ସେଥିରେ ଜଏନ୍ କରିବା ପାଇଁ। ଇଏ ଏକ ଶୁଭ ସୂଚନା ଆଗାମୀ ଦିନ ପାଇଁ, ଯେହେତୁ କଂଗ୍ରେସ ବର୍ତ୍ତମାନ ଭାରତବର୍ଷରେ ଗୋଟେ ଭଲ ପୋଜିସନରେ ପହଞ୍ଚି ପାରିଛି। 54ଟା ସିଟ୍ରୁ ଯାଇକି ଆମେ 69 ସିଟ୍ରେ ପହଞ୍ଚି ପାରିଛେ ଏବଂ କିଛି ସ୍ୱାଧୀନ ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ କଂଗ୍ରେସକୁ ସମର୍ଥନ ଦେଉଛନ୍ତି। ସେ ସମୟରେ ଓଡ଼ିଶାରେ ଆମର ସିଟ୍ ସଂଖ୍ୟା 14ରେ ପହଞ୍ଚିଛି। ଗାଁ ଗଣ୍ଡାର ଲୋକମାନେ ଓଡ଼ିଶାର ରାଜନୈତିକ ପାଣିପାଗକୁ ଦେଖି ତେଣୁ ଅନୁମାନ ଲଗାଇଛନ୍ତି ଯେ ଆଗାମୀ ଦିନରେ ସାଧାରଣ ଜନତା ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସ ପ୍ରତି ବିଶ୍ୱାସ ରଖିବେ, ଆସ୍ଥା ରଖିବେ ଏବଂ କଂଗ୍ରେସ କାର୍ଯ୍ୟକ୍ରମକୁ ବିକଳ୍ପ ଆଗାମୀ ଦିନରେ ନିଶ୍ଚିତ ରୂପେ ସେ ବାତାବରଣ ସୃଷ୍ଟି ହେବା ଆରମ୍ଭ ହେଲାଣି ଏବଂ ଇଡି ଅଫିସ୍ ଘେରାଉ କାର୍ଯ୍ୟକ୍ରମ ଏବଂ ସମସ୍ତ ରାଜନୈତିକ ସମସ୍ତ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀଙ୍କ ଯୋଗଦାନ, ସମସ୍ତ ବିଧାୟକ, ସମସ୍ତ ଜିଲ୍ଲା ସଭାପତି, ବ୍ଲକ ସଭାପତିଙ୍କ ଯୋଗଦାନ କଂଗ୍ରେସକୁ ଗୋଟେ ପୁsh ଦେଇଛି, ଗୋଟେ ୟୁନାଇଟେଡ୍ ହେଇଛନ୍ତି ଏବଂ ଗୋଟେ ଆଶା ସଞ୍ଚାର ହେଇଛି ଯେ ଯେହେତୁ ପଞ୍ଚାୟତ ନିର୍ବାଚନ 2 ବର୍ଷ ଅଛି, ଯଦି ବର୍ତ୍ତମାନଠୁ ସଂଗଠିତ ହେଇ ଆମେ କାର୍ଯ୍ୟକ୍ରମ କରିବୁ ଆମେ ସଫଳତା ହାସଲ କରିବୁ ଏବଂ ଓଡ଼ିଶା ସରକାର ଠିକ୍ ସେ ଚଲେଇ ପାରୁନାହାନ୍ତି। କେନ୍ଦ୍ରରେ ବିଜେପିର ଗ୍ରାଫ ତଳକୁ ଖସୁଛି ଏବଂ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଘର ଭିତରେ ବସିଯାଇଛନ୍ତି। ତେଣୁ ଏ ପରିସ୍ଥିତିରେ ଓଡ଼ିଶାର ବିରୋଧୀ ଦଳ ଭାବରେ ଲୋକ କଂଗ୍ରେସ ଉପରେ ହିଁ ଆସ୍ଥା ରଖିବେ ଏବଂ କଂଗ୍ରେସ ତାର ବିକଳ୍ପ। ଦେଖନ୍ତୁ ଗୋଟେ ଷ୍ଟିୟରିଂ କମିଟି କରାହେଇଛି ଏବଂ ସେଥିରେ ସମସ୍ତେ 14 ଜଣ ଆମେ ମେମ୍ବର ଥିଲୁ, ଓଡ଼ିଶାରୁ 12 ଜଣ ଥିଲୁ। ମୋତେ ଇଏ କାର୍ଯ୍ୟକ୍ରମ ପାଇଁ ଦାୟିତ୍ୱ ଦିଆହେଇଥିଲା ଏବଂ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ, ସିନିୟର ମାନଙ୍କୁ ମଧ୍ୟ ପ୍ରଣାମ କରିବି ଯେ ଏ ସମୟରେ ସେମାନେ ୟାକୁ ଉତ୍ସାହିତ କରିବା ପାଇଁ ସମସ୍ତେ ଆସି ଗୋଟିଏ ମଞ୍ଚରେ ଉପସ୍ଥିତ ରହିଲେ। ତାହା ସାଧାରଣ କର୍ମୀଙ୍କୁ ଉତ୍ସାହିତ କରିଛି ଏବଂ ପୁଣି ପ୍ରତିବଦ୍ଧତା ତାଙ୍କର ବଢ଼ାଇଛି ଯେ ଆଗାମୀ ଦିନରେ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କଲେ କଂଗ୍ରେସ ନିଶ୍ଚିତ ରୂପେ ସରକାରକୁ ଫେରିବ ଏବଂ ଲୋକଙ୍କର ଆସ୍ଥାଭାଜନ ହେବ। ତେଣୁ ଇଏ ଏକ ଛୋଟିଆ କାର୍ଯ୍ୟକ୍ରମ ଏକ ବହୁତ ବଡ଼ ସନ୍ଦେଶ ଲୋକଙ୍କ ଭିତରେ ଦେଇଛି। ଦେଖନ୍ତୁ ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, ତାକୁ ଏଆଇସିସି ସେ ପ୍ରଶ୍ନର ଉତ୍ତର ଦେବେ। ଆମେ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ଯାହା ଦାୟିତ୍ୱ ନିର୍ବାହ କରାଯାଇଥିଲା ଆମେ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ଆଗକୁ ବହୁତ କାର୍ଯ୍ୟକ୍ରମ କରିବାର ଅଛି, ବହୁତ କାମ ବାକି ଅଛି ଓଡ଼ିଶା ପାଇଁ, ଓଡ଼ିଶା। ତେଣୁ ମୁଁ ସେ ବିଷୟରେ କୌଣସି ପ୍ରକାର ବକ୍ତବ୍ୟ ରଖିବାକୁ, ଟିପ୍ପଣୀ ରଖିବାକୁ ଉଚିତ ମନେ କରିବି ନାହିଁ। ଦିଲ୍ଲୀ ତା ଉପରେ ନିଷ୍ପତ୍ତି ନେବ। ତେଣୁ ସେ ପରିସ୍ଥିତିରେ ଦିଲ୍ଲୀକୁ ଆପଣ ପଚାରିବେ କିମ୍ବା ଏଆଇସିସି ଇନଚାର୍ଜକୁ ପଚାରିବେ, ସେ ଭଲ ଭାବରେ କହିପାରିବେ। ଦେଖନ୍ତୁ ଯୁବକଙ୍କ ସହିତ ବରିଷ୍ଠଙ୍କ ମଧ୍ୟ ଆବଶ୍ୟକତା ଅଛି ଏବଂ ଗୋଟେ ସମୀକରଣ ହେଲେ ଯାଇକି ଗୋଟେ ରାଜନୈତିକ ଦଳ ସମ୍ପୂର୍ଣ୍ଣ ହେବ ଏବଂ ବର୍ତ୍ତମାନ ଦୌଡ଼ିବାର ଆବଶ୍ୟକତା ଅଛି। ଯେ ସଂଗଠନ ବିଭିନ୍ନ ଜାଗାରେ ଦୁର୍ବଳ ହୋଇଯାଇଛି। ଗତ ନିର୍ବାଚନରେ ବହୁତ କନଷ୍ଟିଚ୍ୟୁଏନ୍ସିରେ ଆମେ ବହୁତ କମ୍ ଭୋଟ୍ ପାଇଛେ। ତେଣୁ ବର୍ତ୍ତମାନ ବୁଥ୍ ଲେଭେଲକୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ହେଲେ ବହୁତ ଦୌଡ଼ିବାକୁ ପଡ଼ିବ ଏବଂ ଏ ଦୌଡ଼ ଯିଏ କରିପାରିବ ସେ କଂଗ୍ରେସକୁ ସଂଗଠିତ ଆସିବ। ସମୟ ଆସିଲେ ବହୁତ ନେତା ଫେରିବେ, କେବଳ ଦଳ ଛାଡ଼ି ଯାଇଛନ୍ତି ଯେଉଁମାନେ ସେମାନେ ଫେରିବେ ନାହିଁ, ଅନ୍ୟ ଦଳରୁ ମଧ୍ୟ ଲୋକ ଆସିବା ଆରମ୍ଭ କରିବେ କଂଗ୍ରେସ ପ୍ରତି। ଇଏ ଏକ ବାତାବରଣ ସୃଷ୍ଟି ହେବାକୁ ଯାଉଛି। ନିଶ୍ଚିତ ରୂପେ ଯେଉଁମାନେ ଅନ୍ୟ ଜାଗାରେ ମଧ୍ୟ ଅଛନ୍ତି ସେମାନେ ସେଠି ତାଙ୍କର କିଛି ଭୂମିକା ନାହିଁ ବର୍ତ୍ତମାନ। ତେଣୁ ସେମାନେ ଦେଖିବେ ଯେ ବିରୋଧୀ ଦଳ ଭୂମିକା ଯଦି ନିର୍ବାହ କରିବା ଅଛି ତାହେଲେ କଂଗ୍ରେସ ଦଳ ସହିତ ହିଁ ରହିବା ଉଚିତ ହେବ ଭବିଷ୍ୟତ ପାଇଁ ଏବଂ କଂଗ୍ରେସ ଦଳର ଭବିଷ୍ୟତ ଆମର ନେତା ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଉଜ୍ଜଳ ଅଛି ଏବଂ ଆଗାମୀ 4ଟି ରାଜ୍ୟରେ ନିର୍ବାଚନ ଅଛି। ତାହା ଏକ ସନ୍ଦେଶ ଦେବ ସାରା ଭାରତବର୍ଷକୁ। ଉପନିର୍ବାଚନ ମାନଙ୍କର ସେ ସନ୍ଦେଶ ମିଳିଛି ଏବଂ ଆମେ ଆଶା କରିବୁ ଯେ ଏ ନିର୍ବାଚନ ସରିଲା ପରେ ଅଲଗା ବାତାବରଣ ଭାରତବର୍ଷରେ ଏବଂ ଓଡ଼ିଶାରେ ସୃଷ୍ଟି ହୋଇଥିବ।